ବୁଝିଲୁ ମଣିଆ, ବେଳ ବୁଡ଼ିବାକୁ ଅଇଲାଣି, ହେଲେ ବଇନି ପଡ଼ିଲାନି, ବେଳା ଖରାପ, ରାହୁ କାଳ। ଆଜ୍ଞା, ବଜାର ଦର ଯାହା, ସେଥିରେ ପୁଣି ଜାତକ ବିଚାର, ଆଜି ମାଇପ ହାତରୁ ମାଡ଼ ଖାଇବାଟି ସାର। ଆଜ୍ଞା ନମସ୍କାର, ଆମ ଭୁବନେଶ୍ୱର ସାଂସଦ ମ୍ୟାଡମଙ୍କର ଏବେ ରାହୁ କାଳ ଚାଲିଛି, ଯୁଆଡ଼େ ଗଲେ ସିଆଡ଼େ ବିରୋଧ, ଘର ହଉ କି ବାହାର, ଘର ମାନେ ରାମ ମନ୍ଦିର ପାଖ ପଦୁଅ ଦଳ ଆଖଡ଼ା ଓ ନିଜ ନିର୍ବାଚନ ମଣ୍ଡଳୀ, ମ୍ୟାଡମଙ୍କୁ ସବୁଠି ବିରୋଧ। ଏମିତିରେ ବେଳ କାଳ ନ ଯାଇ ସାଂସଦ ମ୍ୟାଡମ ଟିକେ ଶହୀଦ ନଗର ଆଡ଼େ ମାରି ଯାଇଥିଲେ, ଟିକେ ଜାତୁକୁଟା ସିନା ଦେଖେଇ ଯାଇଥାନ୍ତେ, ଗଲା ସବୁ ବିଗିଡ଼ି ଗଲା। ରାହୁ କାଳ ଇଏ ଘୋର ରାହୁ କାଳ, ସେଠି ଗୋଡ଼ ରଖୁ ରଖୁ ବିରୋଧ। ଗତ 4.5 ବର୍ଷ ଭିତରେ ନିଜେ ତ କୋଉଠି ମାଟି ମୁଠେ ପକେଇ ନାହାନ୍ତି, ବରଂ ରାଜ୍ୟ ସରକାରଙ୍କ ବିକାଶ ମୂଳକ କାମରେ ବାଧକ ସାଜିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ କି ଏକାମ୍ର ପ୍ରକଳ୍ପ, ସବୁ କାମରେ କେ ପୁରାଉଛନ୍ତି ସାଂସଦ ମ୍ୟାଡମ। ତେଣୁ ଶହୀଦ ନଗର ପହଞ୍ଚୁ ପହଞ୍ଚୁ ସ୍ଥାନୀୟ ଲୋକେ 4.5 ବର୍ଷ ହେଲା କୋଉଠି ଥେଲ ବୋଲି ପ୍ରଶ୍ନ କରିବା ସହିତ ଅପରାଜିତା ଗୋ ବ୍ୟାକ୍, ଅପରାଜିତା ଗୋ ବ୍ୟାକ୍ ନାରା ଦେଲେ। ଆଉ ମ୍ୟାଡମଙ୍କୁ ଅପମାନ ସହି ନ ପାରି ସାଙ୍ଗରେ ଯାଇଥିବା ପୋଷା ଗୁଣ୍ଡା ଓ କିଣା ସମର୍ଥକ ତୁରନ୍ତ ମ୍ୟାଡମଙ୍କ ଆଗକୁ ଆସି ଲୋକଙ୍କ ସହିତ ମୁହାଁମୁହିଁ ହେଲେ। ଆଉ କିଛି ସମୟ ପାଇଁ ଶହୀଦ ନଗରରେ ବାଦୀ ପାଲା ଚାଲିଲା, କଣ କହିବି, ଶେଷରେ ଜନଗଣଙ୍କ ବିଜୟ ହେଲା, ମ୍ୟାଡମ ଅପରାଜିତା ଗୋ ବ୍ୟାକ୍ ହେଲେ। ନା ସିଏ ପୁଣି ନିଜ ନିର୍ବାଚନ ମଣ୍ଡଳୀରେ ହେଇଟି ଶୁଣୁନାହାନ୍ତି, ଇଏ କଣ ପ୍ରଥମ ଘଟଣା କି ହଉ। ଆଜ୍ଞା, ମାସକ ଭିତରେ 3-3 ସ୍ଥାନରେ ନକେ ତାଙ୍କୁ ଗୋ ବ୍ୟାକ୍ କହିଲେ। ଯାହା ଜଣା ପଡୁଛି 2024 ସାଧାରଣ ନିର୍ବାଚନରେ ପରମାନେଣ୍ଟ ଗୋ ବ୍ୟାକ୍ କରେଇ ଦେବେ, ଏଥକୁ ଚିନ୍ତାରେ ମଣିଆ, ଏଥକୁ ଚିନ୍ତା, କହିଲେ କହିବ କହୁଛି।